ଓଡ଼ିଶା କଣ୍ଟେକ୍ସଟରେ ସୂତ୍ର ମଡ଼େଲ କ'ଣ କହିଛି, କହିଛି ଯେ ବର୍ତ୍ତମାନ 1000ରୁ କମ୍ ରହିଛି ଦୈନିକ ସଂକ୍ରମଣ। ଯଦି ଏଇ କଟକଣା କୋଡ଼ ଲାଗି ଜାରି ରହେ ତାହେଲେ ସେଇଟା ସେତେ ବେଶୀ ପରିମାଣରେ ବଢ଼ିବ ନାହିଁ। ଯଦି କୌଣସି ପରିମାଣରେ ମାନେ କଥା ହେଉଛି କୋହଳ ହୁଏ ତାହେଲେ ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ସେ 2000 ପହଞ୍ଚିପାରେ। ଯଦି ଏହା ଭିତରେ କୌଣସି ନୂଆ ପ୍ରକାର ଭାଇରସ୍ ସୃଷ୍ଟି ହୁଅନ୍ତି ବା ମ୍ୟୁଟେସନ୍ ହୁଏ ତାହେଲେ ସେଇଟା ଆମେ 5000 ପର୍ଯ୍ୟନ୍ତ ପହଞ୍ଚିପାରିବା।